ଛକ ଆମେ ଯେତେବେଳେ ବର୍ତ୍ତମାନ ରେକର୍ଡିଂ ଅନ୍ ହେଲା ଏଠି ଚାଲିଛି ତ ନୂଆ ଫୋନ୍ ନା ଭିଭୋ ଫୋନ୍ ରେକର୍ଡିଂ ଅନ୍ କରିକି ମାନେ ରେକର୍ଡିଂ ଅନ୍ ହେଇନି ମୁଁ ବ୍ଲଗିଂ ଚାଲିଛି ମୋର ଭିଡ଼ିଓ ଚାଲିଛି ମୋର ତ ଜଷ୍ଟ ୱାନ୍ ଟାଇପ୍ ଅଫ୍ ଟ୍ରେକିଂ ଏଇଟା ସେପଟୁ ମାଟିଟିଏ ଖସଡ଼ା ଚବ ସେଇଟା ବାଟ ନୁହଁ ସେପଟେ ଖସିକି ଓହ୍ଲେଇକି ଆସିକି ଏପଟେ ଯିବୁ ତ ସାଙ୍ଗମାନେ ସେପଟେ ସୂର୍ଯ୍ୟ ଅସ୍ତ ହେଲେଣି ଗୋଟେ ଭଲ କ୍ୱାଲିଟି ଟାଇମ୍ଟେ ଡେରାସରେ ଆମେ ଏଠି ବସିକି ଆମେ ସ୍ପେଣ୍ଡ କଲୁ ଜିନିଷ କ'ଣ ଏଠି ବସିକି ଥଣ୍ଡା ଥଣ୍ଡା ପବନର ମଜାଟା ନେଲୁ ଆମେ ବହୁତ ଭଲ ଲାଗିଲା ଏଇଭଳିଆ ଜାଗାକୁ ଆସିକି ଗୋଟେ ତ ଗୋଟେ ଥର ବୁଲିକି ଯିବା କଥା ହ୍ୟାଲୋ ଫ୍ରେଣ୍ଡସ୍ ନମସ୍କାର ଜୟ ଜଗନ୍ନାଥ କେମିତି ଅଛନ୍ତି ଆପଣମାନେ ଆଶା କରୁଛି ଭଲରେ ଥିବେ ତ ମୋର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ତ ଆମେ ଆଜି ଆପଣଙ୍କୁ ଆମେ ମାନେ ମୁଁ ଆଉ ମୋର ସାଙ୍ଗର ନାଁ ହେଉଛି ବୁଲୁ ଦୁଇ ଜଣ ଯାକ ଚାଇଲ୍ଡହୁଡ଼୍ ଫ୍ରେଣ୍ଡସ୍ ତ ଆମେ ଦୁଇ ଜଣ ଆପଣମାନଙ୍କୁ ନେଇକି ଯିବୁ ଡେରାସ ଡ୍ୟାମ୍ ବୁଲିବାକୁ ଭିଡ଼ିଓ ଟିକିଏ ଲେନ୍ଦି ହୋଇପାରେ କାହିଁକିନା ସେଇଠି ନେଚୁରାଲ୍ ଜିନିଷକୁ ମାନେ ଏକ୍ସପ୍ଲୋର୍ କରିବାର ଅଛି ବହୁତ ଗୁଡ଼ିଏ ଜିନିଷ ସେଇଠି ଦେଖିବାର ଅଛି ଦେଖେଇବାର ଅଛି ତ ଭିଡ଼ିଓଟାକୁ ସ୍କିପ୍ କରିବେନି ଯଦି ସ୍କିପ୍ କରିବେ ଯେତିକି କଥା ଭିତରେ ମଜା ଜିନିଷ ଅଛି ସିନ୍ସ ଅଛି ବିୟୁଟିଜ୍ ଅଛି ସେଗୁଡ଼ାକୁ ଆପଣ ମିସ୍ କରିପାରନ୍ତି ପଛରେ ମୋ ସାଙ୍ଗ ବସି ସେ ହେଉଛି ବୁଲୁ ବର୍ତ୍ତମାନ ତାର ମୋର ବାହାରୁଛୁ ଡେରାସ ଡ୍ୟାମ୍ ଯିବା ପାଇଁ ହାଇ ମାରିଦେ ଗୋଟେ ହେଲା ତ ତାର ମୋର ଡେରାସ ଡ୍ୟାମ୍ ବାହାରୁଛୁ ତ ଡାଇରେକ୍ଟ ଯାଇକି ସେଇଠି ଦେଖା ଦେଖା କଥାବାର୍ତ୍ତା ଏବଂ ନେଚରଟାକୁ ସେଇଠି ଯାଇକି ଏନ୍ଜୟ କରିବେ ଦେଖା ଡେରାସରେ ରାଇଟ୍ ଯିବା ଭିତରକୁ ଯିବା ଦେଖନ୍ତୁ ମେଘ କେମିତି ଆସିଲାଣି ବର୍ଷା ହେଲାଣି ବର୍ତ୍ତମାନ ବର୍ଷା ହବ ଆମେ ବୁଲି ପାରିବାନି ଭାବୁଥିଲେ ରେନିକୋଟ ଧରିକି ଆସିବି ବୋଲି ଆସିଲେ ହେଇଥାନ୍ତା ଯେ ତ ୟାକୁ କହନ୍ତି ମଜାକୁ କିରକିରା କରିଦେବା ବାହାରିଲା ବେଳକୁ ଘରଟି ପ୍ରବଳ ଖରା ଆସିଲା ବେଳକୁ ମେଘ ଉଠେଇଦେଲା ଆପଣ ଜଷ୍ଟ ସ୍ପଟ୍ ଉପରେ ପହଞ୍ଚୁ ବର୍ଷା କୁଟିକି ଆପଣ ମେଘ ଯେତିକି ଉଠେଇଛି ମୋତେ ଲାଗୁନି ଅଧଘଣ୍ଟାରୁ କମ୍ ବସିବ ବର୍ଷା ପୁରା କ୍ଲିଅର୍ ସେପଟ ଆଡ଼ୁ ରାସ୍ତା ପୁରା କ୍ଲିଅର୍ ହେଲାଣି ତଥାପି ଆସ୍ତେ ଆସ୍ତେ ଯିବି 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 ପକଉଛି ବର୍ତ୍ତମାନ ଯିବା ଆଜିବା ବଙ୍ଗଳା ଫଙ୍ଗଳା ତ ଅଛି କ'ଣ କହିଲା ସେପଟେ ଯିବା କ'ଣ ଭାଇମାନେ ବର୍ତ୍ତମାନ ଡେରାସ ଭିତରକୁ ଯିବା ପାଇଁ ଟିକେଟ୍ ଏଣ୍ଟ୍ରି ଫି ହେଇଛି ଦାଟ୍ ଇଜ୍ ଟୁ 40 ଟଙ୍କା ଦୁଇ ଜଣଙ୍କୁ 80 ଟଙ୍କା ହେଇଯାଇଛି ତ ବର୍ତ୍ତମାନ ପ୍ରିପେୟାର କରି ଆସନ୍ତୁ ଡେରାସ ଭିତରକୁ ଯିବା ପାଇଁ ହେଲେ ଆପଣଙ୍କୁ ଟିକେଟ୍ କାଟିକି ଯିବାକୁ ପଡ଼ିବ ତ ଏପଟୁ ବାମ ପଟକୁ ଗଲେ ପ୍ରକୃତି ନିବାସ ଡେରାସ ନେଚର କ୍ୟାମ୍ପ ଡେରାସ ଅଛି ଆଉ ଡାଉନ୍ ପଟ ହେଲେ ଫରେଷ୍ଟ ରେଷ୍ଟ ହାଉସଟା ସେପଟେ କୁଆଡ଼େ ଥିବ ଅଭୟାରଣ୍ୟରୁ ଜାରି ପଲିଥିନ୍ କି ନେଇକି ଆସିବା ପାଇଁ ମନା କରିଛନ୍ତି
ସେଇଠି ଗୋଟେ ରେଷ୍ଟ ରୁମ୍ ଅଛି ବୋଧେ ସେ ଭିତରଟା, ଆମେ ଏପଟେ ଯିବା କାହିଁକି କାଦୁଅରେ ଯିବା, ଏପଟେ ଯିବା ପାଇଁ ସେ କହିଲେ ଏପଟେ ଯାଇକି ଜଙ୍ଗଲ ଜଙ୍ଗଲ ଭିତରେ ଯାଇକି ଡ୍ୟାମ୍ ଉପରେ ଉଠିବା କ'ଣ ଅଛି, ତ ଆମେ ଆସ୍ତେ ଆସ୍ତେ ଯିବା, ପ୍ରୋବ୍ଲେମ୍ କିଛି ନାହିଁ, ରାସ୍ତା ଏପଟେ ଭଲ, ବେଟର୍ ନଦୀ ନାଳ ଭିତରେ ପଶିଯିବା ଅପେକ୍ଷା ଭଲ ରାସ୍ତାରେ କାହିଁକି ନଯିବା। କହିଥିଲି ଯେଉଁଥିରେ ମୁଁ ଯାଇଥିଲି ଚାନ୍ଦପୁର ଯାଇଥିଲି, ତ ମେନ୍ ଜିନିଷ ହେଲା ଆପଣ ନେଚର୍ର ପ୍ରକୃତିର ହିଡ଼େନ୍ ମାନେ ଲୁକାୟିତ ସୌନ୍ଦର୍ଯ୍ୟକୁ ଖୋଜିକି ସେଇଥିରେ ଯାଇକି ଉପଭୋଗ କରିବା ନିହାତି ଦରକାର। ବର୍ତ୍ତମାନ ଦେଖନ୍ତୁ ସେ ଜାଗାରେ ବର୍ତ୍ତମାନ ଲାଗୁଛି ଯେମିତି ମାନେ ଗୋଟେ ଜଙ୍ଗଲ ଭିତରେ ନଦୀ ନାଳଟା ନଈଟେ ଯାଇଛି, ଆକ୍ଚୁଆଲି ସେ ଡେରାସ ଡ୍ୟାମ୍ରୁ ପାଣିଟା ତଳକୁ ଧରିକି ଆସିଛି ଜିନିଷ ସେଇଟା, ତ ଜଙ୍ଗଲ ଭିତରେ ପଶିକି ବର୍ଷା ଟିକେ ହେଇଛି, ଥଣ୍ଡା ବି ଲାଗୁଛି, ଆରାମ ଲାଗୁଛି, ମଜା ଲାଗୁଛି, ତା ଭିତରେ ଚାଲି ଚାଲି ଯିବା ଏବଂ ନେଚର୍ଟାକୁ ଏନ୍ଜୟ କରିବା, ମଜା ହିଁ କିଛି ଅଲଗା। ଡେରାସରେ ବୋଟିଂର ମଧ୍ୟ ସୁବିଧା ଅଛି, ଯେଉଁଠିକି ଆପଣଙ୍କର ଟାୟାର ଫିଲ୍ ହେଇଛି 9-seater ବୋଟ୍ ପାଇଁ 900 ଟଙ୍କା, ଏବଂ ଟାଇମିଂ ହେଲା ସକାଳ 8:00-8:30, 8:45 9:15, 9:30-10, ଏମିତି ଟାଇମିଂଟା ଅଛି, ଆପଣ ଦେଖିଦିଅନ୍ତୁ। ତ ଯେତେବେଳେ ବି ଆପଣ ଡେରାସ ଆସିବେ ତ ସେଇ ଜିନିଷଟାକୁ ଆପଣ ଧ୍ୟାନ ରଖିକି ଆସିବେ, ଯଦି ନେଚର୍ଟାକୁ ଏକ୍ସପ୍ଲୋର୍ କରିବାର ଅଛି ଦେନ୍ ଆପଣ ଆସି ବୋଟିଂ ବି କରିପାରିବେ, ଡ୍ୟାମ୍ ଉପରେ ଛିଡ଼ା ହେଇକି ସ୍ପ୍ରେଣ୍ଡ ମଧ୍ୟ କରିପାରିବେ। ଆରେ ହେ ସିଏ ଆମକୁ ଆମେ ସେପଟେ ଯାଇଥିଲେ ଭଲ ହେଇଥାନ୍ତା, ଦେଖ ଜିନିଷଟା କ'ଣ ସେପଟେ ମେନ୍ ଭଲ ଜିନିଷ ସେପଟକୁ ଯିବା ପାଇଁ। ତ ଭାଇମାନେ ଏଇଟା ହେଉଛି ଆମର ଡେରାସ ଡ୍ୟାମ୍, ଆପଣ ଦେଖିଦିଅନ୍ତୁ ଭଲ। କେମିତି କ'ଣ ଲାଗୁଛି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲୁ, କେମିତି କ'ଣ ଲାଗୁଛି କହ? ଆଗ ଦେଖି ସାର ଏପର୍ଯ୍ୟନ୍ତ କ'ଣ ଏପର୍ଯ୍ୟନ୍ତ କ'ଣ କରୁଛୁ? ଦେଖୁଛି ଯେ ଭଲ ଲାଗୁଛି, ତ ସେଥିପାଇଁ ଯେତେ ଆଖି ପୁରେଇକି ଦେଖୁଛି, ଆଗ କ୍ୟାମେରା ରେକର୍ଡିଂ କରିଦେଲି ସେଇଟା ପୁଣି ନେଇ ଘରେ ଦେଖେଇବି। ନା ଆଗରୁ ମୁଁ ବି ଆସିଥିଲି, ମୁଁ ବି ଏମିତି ଏନ୍ଜୟ କରିନଥିଲି, ଆମେ ଯେତେବେଳେ ଆସିଲୁ ପାଣି କିଛି ନଥିଲା, ଏବେ ଯେଉଁ ବର୍ଷା ହେଇକି ପାଣି ପତ୍ର ହେଇଛି, ତ ଡେରାସର ମାନେ ମେନ୍ ଯେଉଁ ଦେଖିଲେ ପାଣି ଏଇଟା କେଉଁ ନଦୀ ନାଳରୁ ଆସିନି, ଏଇଟା କେବଳ ବର୍ଷା ଜଳକୁ ସଂଗ୍ରହ କରିକି ଡ୍ୟାମ୍ଟା ହେଇଛି। ବର୍ଷା ଜଳ ମାନେ କେବଳ ବର୍ଷା ଜଳର ନୁହଁ, ଚାରିପଟେ ଦେଖିଥିବେ, ଚାରିପଟେ ଦେଖିଲେ ବହୁତ ପାହାଡ଼ ଗଛ ଲତା ସବୁ ଅଛି, ତ ପାହାଡ଼ରୁ ଝରଣା ଗଳିକି ବର୍ଷା ଜଳ ହେଇକି, ତ ଏଇଠି ତ ଏଇଟା ହେଉଛି ରିଜର୍ଭୟର, ୱାଟର୍ ରିଜର୍ଭୟର, ତ ଏଇଠି ପାଣିକୁ ଷ୍ଟୋରେଜ୍ କରାହେଉଛି, ଦେନ୍ ତାପରେ କେନାଲ ଆଉ ନାଳ ମାଧ୍ୟମରେ ଜମିକୁ ପାଣି ପଠା ମାନେ କ'ଣ କରାହେଉଛି, ଛଡ଼ା ହେଉଛି ଫସଲ ପାଇଁ ଛଡ଼ା ହେଉଛି ଏଇ ଜିନିଷଟା। ଡେରାସ ଡ୍ୟାମ୍ର ହିଷ୍ଟ୍ରି ହେଲା, ଡେରାସ ଡ୍ୟାମ୍କୁ ଆକ୍ଚୁଆଲି ବ୍ରିଟିଶ ଆମଠୁ ବହୁତ କିଛି ଜିନିଷ ନେଇଯାଇଛନ୍ତି ଏବଂ ବହୁତ କିଛି ଜିନିଷ ଦେଇକି ଯାଇଛନ୍ତି, ଯେମିତି ବମ୍ବେରୁ ଥାନେ ପ୍ରଥମ ରେଳପଥ ଦେଇଥିଲେ, ତାପରେ ଇଣ୍ଡିଆରେ ରେଲୱେ ଏକ୍ସଟେନ୍ସନ୍ ହେଲା, ତାପରେ ଏଇ ଯେଉଁ ଡ୍ୟାମ୍ଟା ଦେଖୁଛନ୍ତି ଏଇ ଡ୍ୟାମ୍ଟା ହେଉଛି ବ୍ରିଟିଶମାନଙ୍କର ଦାନ, ତ ମାନେ ସେମାନେ ମାନେ ତାଙ୍କର କହିବା କଥା ହେଲା ବା ଆପଣ ଦେଖିବେ ଯେତେବେଳେ ଆସିକି ଜିନିଷ କ'ଣ ସେମାନେ ଏମିତି କାମ କରିଯାଇଛନ୍ତି, ଏପର୍ଯ୍ୟନ୍ତ ଏ ଡ୍ୟାମ୍ରେ ଫାଟ ବି ଟିକେ ପଡ଼ିନି, ଫାଟ ବି ଟିକେ କ୍ରାକ୍ ବି ଟିକେ ଆସିନି। ଫ୍ରଣ୍ଟ ଆମେ ଯେଉଁପଟୁ ଆସିଲୁ ତ ବ୍ୟୁଟିଫୁଲ୍ ସିନ୍ସ, ଏବଂ ଏଇ ଜାଗାକୁ ବାରମ୍ବାର ଆସିବା ପାଇଁ ଭଲ ମାନେ ଇଚ୍ଛା ବି ହେବ। ଆଉ ଡେରା ସେମାନେ କୁମ୍ଭୀର ଅଛନ୍ତି, ସାବଧାନ ଦେଖିକିରି ପାଣିକେ ଗାଧେଇବନି। ହଉ ବର୍ତ୍ତମାନ ଆମେ ଉପରକୁ ଯିବା, thank you।
ବର୍ତ୍ତମାନ ସିନ୍ କେନ୍ ଲାଗୁଛି ଆପଣମାନଙ୍କୁ? ମୋତେ ତ ବହୁତ ଭଲ ଲାଗୁଛି। ବୁଲୁ କ'ଣ ଲାଗୁଛି ବର୍ତ୍ତମାନ କହ? ବର୍ତ୍ତମାନ ତ ଦେଖିଲୁ ଖାଲି ଟିକେ ଖରାପ ହେଉଥିବ, ଝାଡ଼ା ନାଳ ବହୁତ, ହାଲିଆଟେ ବହୁତ, ସୂର୍ଯ୍ୟଟା ରାଗି ଯାଇଛନ୍ତି, ବର୍ଷା ଟିକେ କରିଦେଲେ, ତାପରେ ଗରମ ପୁଣି କରାଇଦେଲେ ନା କ'ଣ? ଆମେ କହିଲୁ ନା ବୁଲିବାକୁ ଆସିଛୁ, ତା ବର୍ଷା ହେଲା, ଆଉ କାଳେ ରାଗିକି ପୁଣି ପଳେଇବୁ, ତେଣୁ ସୂର୍ଯ୍ୟ ଟିକେ ପୁଣି ରାଗି। ଆଚ୍ଛା ମାନେ ମେନ୍ ଜିନିଷ ଦେଖନ୍ତୁ, ବର୍ଷା ପାଣିକୁ ସଂଗ୍ରହ କରି କେତେ ବଡ଼ ଡ୍ୟାମ୍ଟା ହେଇଛି ଏଇଟା। ଏଇଭଳିଆ ଜାଗାକୁ ଆସିବାର ସବୁ ପରଫେକ୍ଟ ଟାଇମିଂ ହେଲା, ଆଇଦର ଆପଣ ମର୍ଣ୍ଣିଂରେ ଆସନ୍ତୁ ୟା ଫିର୍ ଇଭିନିଂ 4 ପରେ ଆସନ୍ତୁ, କାହିଁକିନା ସେତେବେଳେ ସଫ୍ଟ ଲାଇଟ୍ ଥିବ, ଆପଣ ଫଟୋଗ୍ରାଫି ଭଲ ଲାଗିବ, ବ୍ଲଗିଂ ପାଇଁ ଭିଡ଼ିଓ ମଧ୍ୟ କରିପାରିବେ, ମଜା ବି ଲାଗିବ ସେ ଟାଇମିଂଟା। ବର୍ତ୍ତମାନ ଦେଖନ୍ତୁ ମୋର ପ୍ୟାଣ୍ଟ ସର୍ଟ ନେଲାବେଳେ କ'ଣଟା ଆସିଗଲା ମଝିରେ ଗୋଟେ, ଏଇଟା କ'ଣ ତୋ ପେଟ କିରେ ମାନିବାକୁ ପଡ଼ିବ। କାଲି ମୋ ଅଞ୍ଚନ ଦୋକାନ ନା ଶିବ ଦୋକାନ, ଶିବ ଦୋକାନ ଆସିଲା ବେଳକୁ ଦୁଇ ଜଣ ପିଲା ମୋ ସାଇଡ଼ ସାଇଡ଼ରେ ଆସିଲେ, ମୋତେ ପଚାରିଲେ ଭାଇ ତମେ ଭିଡ଼ିଓ ବନଉଛ ନା? ହଁ ୟୁଟ୍ୟୁବ ଭିଡ଼ିଓ ବନଉଛ। ନା ମୁଁ ତମର ଦୁଇଟା ଭିଡ଼ିଓ ଦେଖିଥିଲି, ଗୋଟେ ଅଭିନ ଭାଇ ପରା ଆଉ ଗୋଟେ କ'ଣ ଦେଖିଥିଲା ମନେ ପଡ଼ୁନି। ନା ଆଉ ତ ଭିଡ଼ିଓ 5-3 ଦିନ ହେଲା ଆସିନି, ବୋଲି କ'ଣ କରିବା ପାଇଁ ଚାକିରି ଫାକିରି କରିବା, ଚାକିରିଟାକୁ ଆଗ ଦେଖିଲେ ଭିଡ଼ିଓଟା ଆଗ ଦେଖିଲେ, ଦୁଇଟାକୁ ସାମିଲଟେନିଅସ୍ ଦେଖିବାକୁ ପଡ଼ୁଛି, ତ ଭିଡ଼ିଓଟା କରିବା ପାଇଁ ମୋତେ ଟାଇମ୍ ଲାଗୁଛି, ମଧ୍ୟ ଟାଇମ୍ ବାହାର କରି ଭିଡ଼ିଓ କରିବାକୁ ପଡ଼ୁଛି। ତ ଜିନିଷ ହେଲା କ'ଣ, ଆପଣମାନଙ୍କ ପାଇଁ ଆମେ ଭିଡ଼ିଓ ବନାଉଛୁ, ମୁଁ ଖୋଲା କଥା ହେଲା ମୁଁ କହିଦେଉଛି, ସବୁବେଳେ ମୁଁ ଫ୍ରାଙ୍କ ଥାଏ। ଜିନିଷ କ'ଣ, ମୋର ଗୋଟେ ପ୍ୟାସନ୍ ଥିଲା ଏଡ଼ିଟିଂ ପାଇଁ, ଏଡ଼ିଟିଂ କରିବା ଉପରେ, ମାନେ ରିଅଲ୍ ଫ୍ୟାକ୍ଟ ହେଲା। ବଟ୍ ଏଡ଼ିଟିଂର ମାର୍କେଟ କ'ଣ ଆପଣ ଜାଣିଥିବେ? ଯଦି ଜାଣିନାହାନ୍ତି କହିଦେଉଛୁ, ଓଡ଼ିଶାରେ ଏଡ଼ିଟିଂ ମାର୍କେଟ ପୁରା ଡାଉନ୍, ଆପଣ ମାଗଣାରେ ଖଟିବେ। ତ ଜିନିଷ ହେଲା, ତାପରେ ମୁଁ ଅଲଗା ଲାଇନ୍କୁ ସୁଇଚ୍ କଲି, ଗ୍ରାଫିକ୍ସ ଲାଇନ୍କୁ ସୁଇଚ୍ କଲି, ବର୍ତ୍ତମାନ ତାପରେ ଫ୍ୟାକଲ୍ଟି ଲାଇନ୍କୁ ସୁଇଚ୍ କଲି। ତାପରେ ଏବେ ଗୋଟେ IT କମ୍ପାନୀରେ ଅଛି, ଗ୍ରାଫିକ୍ UI UX ଗ୍ରାଫିକ୍ ଡିଜାଇନର ଅଛି ମୁଁ, ସେଠି କାମ କରୁଛି। ତ ବର୍ତ୍ତମାନ ତ 1.5 ବର୍ଷ ହେଲା ୱାର୍କ ଫ୍ରମ୍ ହୋମ୍ ଚାଲିଛି, ତ ମୁଁ ଆକ୍ଚୁଆଲି ମେ ଜୁନ୍ ମାସରେ ମୋତେ ମାଇଲ୍ଡ କୋଭିଡ଼ ହେଇଥିଲା, ତ ସେଇ ସମୟଟା କାଟିବା ବହୁତ କଷ୍ଟ। ତ ସେତେବେଳେ ମୁଁ ପ୍ରାୟ ୟୁଟ୍ୟୁବ୍ ଲଗାଇକି ସବୁ ବ୍ଲଗିଂ ଚ୍ୟାନେଲ୍ଟା ଦେଖେ, ତ ସେଇଠି ମୁଁ କିଛିଟା ପାଇଲି ଯେ ହଁ ବର୍ତ୍ତମାନ ମୁଁ ମୋ କ'ଣ ଏଡ଼ିଟିଂ ସ୍କିଲ୍ଟାକୁ ଏନ୍ହାନ୍ସ କରିବି ବ୍ଲଗିଂ ମାଧ୍ୟମରେ। ନାଇଁ ଅଡ଼ିଏନ୍ସ ଅଛନ୍ତି, ବଟ୍ ଜିନିଷ ତୁମ କଣ୍ଟେଣ୍ଟ ଷ୍ଟ୍ରଙ୍ଗ ରହିବା ଦରକାର, ତ ମୁଁ ଏପଟେ ଅଫିସ୍ କାମ କରିବି, ସେପଟେ କଣ୍ଟେଣ୍ଟ ପ୍ରିପାରେସନ୍ କରିବି, ସେପଟେ ବ୍ଲଗିଂ କରିବି, ଆଟ୍ ଏ ଟାଇମ୍ ଏତେ ଜିନିଷ କଲା ପାଇଁ ପସିବୁଲ୍ ନୁହଁ। ତ ଆଜି ଗୋଟେ ଛୁଟି ଦିନ ଥିଲା, ତ ବୁଲୁର ମୋର ପଳେଇ ଆସିଲି, ଆକ୍ଚୁଆଲି ମୋ ଚାଇଲ୍ଡହୁଡ଼୍ ଫ୍ରେଣ୍ଡ ମାନେ ସ୍କୁଲ୍ ବେଳର ସାଙ୍ଗ ଆମେ, ତ ଆମେ ଛୁଟି ଥିଲା, ତା ଅଫିସ୍ ଛୁଟି ଥିଲା, ମୋ ଅଫିସ୍ ୱାର୍କ ଫ୍ରମ୍ ହୋମ୍ ମୋର ବି ଟିକେ ଛୁଟି ଥିଲା, ତ ସେଇଥିପାଇଁ ଦୁଇ ଜଣ ପଳେଇ ଆସିଲି, ଚାଲ ବୁଲିବାକୁ ଯିବା, କ'ଣ ନେଚର୍ ଇଏକୁ କୁ ଏକ୍ସପ୍ଲୋର୍ କରେ, ନେଚର୍କୁ ଏକ୍ସପ୍ଲୋର୍ କରେ। ତ ପାଖରେ ଡେରାସ ଡ୍ୟାମ୍ ଥିଲା, ଆମେ ଆସିଥିଲୁ, ସିଏ ତ ଆସିନଥିଲା, ମୁଁ ପାଖାପାଖି କେତେ 2021 ହେଲା ନା, ସେଇ 2005-06 ଆସିଥିଲି, ତ ସେତେବେଳେ ଏତେ ସବୁ ପାଣି ନଥିଲା ଯେତିକି ଦେଖିଲେ ଏବେ, ଏବେଟା ପାଣି ଅଛି, ସୂର୍ଯ୍ୟ ବି ସେପଟେ ମେଘ ବି ଟିକେ ଆସିଲାଣି, ସୂର୍ଯ୍ୟଟା ଲୁଚିଲାଣି, ସୂର୍ଯ୍ୟଙ୍କ ରୌଦ୍ରତା ଟିକେ କମିଲାଣି, ବର୍ତ୍ତମାନ ଭଲ ଲାଗୁଛି। ଜିନିଷକୁ ଆମେ ଯେତେବେଳେ ପହଞ୍ଚିଲୁ ସେତେବେଳେ ବର୍ଷା ନାଦିଲା, 15-20 ମିନିଟ୍ ରହିଲୁ, ବର୍ତ୍ତମାନ ଆସିଲୁ, ଜଷ୍ଟ ଏଇଠି ବ୍ରିଜ୍ ଉପରେ ବସିଛୁ, ନେଚର୍ଟାକୁ ଏକ୍ସପ୍ଲୋର୍ କରୁଛୁ, ଏନ୍ଜୟ କରୁଛୁ, ମଜା ଲାଗୁଛି, ଥଣ୍ଡା ଥଣ୍ଡା ପବନ ହେଉଛି, ଆଉ ତା ଭିତରେ ଟିକେ ଝିପିଝିପିଝିପି ବର୍ଷା ହେଉଛି, ଭଲ ଲାଗୁଛି। ଆଉ ଉପରେ ମୋ ଫୋନ୍ଟାକୁ ଟାଇମ୍ ଲ୍ୟାପ୍ସରେ ପକାଇ ଦେଇଛି, ଗୋଟେ ଟାଇମ୍ ଲ୍ୟାପ୍ସ ଇଫେକ୍ଟ ଗୋଟେ ଦେଖିବା, ଟାଇମ୍ ଲ୍ୟାପ୍ସ ଇଫେକ୍ଟଟା ଭଲ ଲାଗିବ କେତେବେଳେ ଇଭିନିଂ ଯେତେବେଳେ ସୂର୍ଯ୍ୟ ଯେତେବେଳେ ବୁଡ଼ୁଥିବେ, ବର୍ତ୍ତମାନ ଦେଖାଯାଉ କ'ଣ ରେଜଲ୍ଟ ପଡ଼ିଥାଉ। ବ୍ଲଗିଂ ଏବେ ଷ୍ଟାର୍ଟ କଲି, କିନ୍ତୁ ବହୁତ ଗୋଟେ ଜିନିଷ ମିସ୍ କଲେ ବ୍ଲଗିଂ କରିବାରେ। ଡିସେମ୍ବର ମାସରେ ଆମେ ଯାଇଥିଲୁ ଥଣ୍ଡାଧାର, ସୁନ୍ଦରଗଡ଼ ପଟୁ ଯାଇଥିଲୁ, କେନ୍ଦୁଝର ପଟୁ ନୁହଁ, ସୁନ୍ଦରଗଡ଼ ପଟୁ ଯାଇଥିଲୁ ବଣାଇ, ମସ୍ତ ଜାଗା, ଜିନିଷ ତୁ ଯାଇପାରିନଥାନ୍ତୁ, କାହିଁକି କହିଲୁ ଏତେ ତୁମ କାର୍ରେ ବସିପାରିନଥାନ୍ତୁ, ଏତେ ସିଡ଼ି ଚଢ଼ି ଯାଇପାରିନଥାନ୍ତୁ। ତ ଖଣ୍ଡାଧାର ଭାଇ ବଣାଇ ପଟେ ଯେଉଁ ସୁନ୍ଦରଗଡ଼ ପଟେ ଯେଉଁ ଖଣ୍ଡାଧାରଟା ଅଛି, ଅସମ୍ ଭ୍ୟୁ, ସେଇଟା ବଢ଼ିଆ ଭ୍ୟୁ। ତ ବର୍ତ୍ତମାନ ଦେଖନ୍ତୁ ସେଇଠି ପୁରା ସୂର୍ଯ୍ୟକୁ ମେଘ ପୁରା ଘୋଡ଼େଇ ଦେଇଛି, ଆଉ ବର୍ତ୍ତମାନ ପୁରା ଛାଇ ହେଇଛି, ଆଉ ଏରିଆଟା ପୁରା ମସ୍ତ ଲାଗୁଛି, ଗୋପାଲ।
ଦୁଇଟା କ୍ୟାମେରାରେ ସୁଟିଂ କଲି, ଗୋଟେ ତ ମୋ କ୍ୟାମେରା ଓପୋ A920 ଭାଇ, ଗରିବ ବ୍ଲଗର ମୁଁ, ମୋବାଇଲ ଫୋନ ଧରି ବ୍ଲଗିଂ କରୁଛି। ଯେତେବେଳେ ସୁବିଧା ହେବ ଭଲ ବ୍ଲଗିଂ କ୍ୟାମେରାଟେ କିଣିବି ଏବଂ ବ୍ଲଗିଂ ଇକ୍ୟୁପମେଣ୍ଟସ୍ କିଣିକି କାମ କରିବି। ତା ବାଦ ଆଉ ଗୋଟେ କ୍ୟାମେରା ସୁଟିଂ କରିଥିଲି ଭିଭୋ V20 ସୁଟିଂ କରିଥିଲି, ଅବଶ୍ୟ ତା କ୍ୱାଲିଟିଟା ତ ବେଷ୍ଟ। ତ ସାଙ୍ଗମାନେ ସେପଟେ ସୂର୍ଯ୍ୟ ଅସ୍ତ ହେଲେଣି, ଗୋଟେ ଭଲ କ୍ୱାଲିଟି ଟାଇମ୍ଟେ ଡେରାସରେ ଆମେ ଏଠି ବସିକି ଆମେ ସ୍ପେଣ୍ଡ କଲୁ। ଜିନିଷ କ'ଣ ଏଠି ବସିକି ଥଣ୍ଡା ଥଣ୍ଡା ପବନର ମଜାଟା ନେଲୁ ଆମେ, ବହୁତ ଭଲ ଲାଗିଲା। ଏଇଭଳିଆ ଜାଗାକୁ ଆସିକି ଗୋଟେ ତ ଗୋଟେ ଥର ବୁଲିକି ଯିବା କଥା, ଏବଂ ଯଦି ଚେଷ୍ଟା କରିବି ନେକ୍ସଟ ଫ୍ରି ଟାଇମ୍ରେ ହେଲେ ପୁଣି ଥରେ ଆସିକି ଏଠି ବସିକି ଥରଟେ ଯିବି। ତ ସାଙ୍ଗମାନେ ବର୍ତ୍ତମାନ ଆମର ଡେରାସ ଟ୍ରିପ୍ ସରିଲା, ଆଜିର ଡେରାସ ଟ୍ରିପ୍ ଖତମ। ଝୁମୁକା ଡ୍ୟାମ୍ ଯାଇ ହେଲାନି, କାହିଁକି ଯାଇ ହେଲାନି ଝୁମୁକା ଡ୍ୟାମ୍, କାହିଁକି ଏଇଠି ବସିକି ଯେତେବେଳେ ଟାଇମ୍ଟା ସ୍ପେଣ୍ଡ କଲୁ ଆଉ ସେଠି ଯିବାକୁ ଇଚ୍ଛା ହେଲାନି, ହାଲିଆ ହେଲା ବହୁତ ଜୋରେ। ଝୁମୁକା ଆଉ ଡ୍ୟାମ୍କୁ ବର୍ତ୍ତମାନ ତ ସନ୍ଧ୍ୟା ହେଲାଣି, ବର୍ତ୍ତମାନ ଆମେ ଏଠୁ ବାହାରି ଯିବୁ, କାହିଁକି ଆଗରେ ରାସ୍ତାଟା ବି ଟିକିଏ ଜଙ୍ଗଲିଆ ଅଛି। ଆଉ ରୋଡ଼କୁ ଯାଇକି ବାହାରିଲା ପରେ ଯେଉଁ ତ ଭୋକ ଶୋଷ ଲାଗିଲାଣି, ପାଣି ଫାଣି ଟିକେ ପିଇକି ଅଣ୍ଟେ ଜଳଖିଆ କରିକି ବାହାରିବୁ କ'ଣ। ସୋ ସାଙ୍ଗମାନେ ଡେରାସ ଟ୍ରିପ୍ ଏଣ୍ଡ, ମାନେ ଭଲ ରକମର ଟିକେ ହାଲିଆଟେ ହେଲୁ, ବହୁତ ଦିନ ପରେ ଗୋଟେ ଏକ୍ସରସାଇଜ ମାନେ ଫିଜିକାଲ ଏକ୍ସରସାଇଜ୍ ଗୋଟେ ହେଇଗଲା ନା କ'ଣ କହୁଛୁ। ଖାଲି ଟିକେ ଝାଳ ମାନେ ପାଖାପାଖି 1500 କେଜାଣି କେତେ କ୍ୟାଲୋରି ଆମେ ଆଜି ପୁରା ଫ୍ୟାଟ୍ ବର୍ନ କରୁଛୁ। ତ ଆମେ ଭାବୁ ସବୁଦିନ ଆସିବ, ଆପଣ ଆମକୁ ଫଣ୍ଡିଂ କରନ୍ତୁ। ଖାଲି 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 ତେଲ ଖାଲି ଏଣ୍ଟ୍ରି ଟିକେଟ୍ ଆମେ ନେଇଯିବୁ, ଆପଣ ଖାଲି ତେଲ ପଇସାଟା ଦେଇଦିଅନ୍ତୁ, ଆଉ କିଛି ନାହିଁ। ତ ଜିନିଷ ବହୁତ ମଜା ଲାଗିଲା, ଝୁମୁକା ଡ୍ୟାମ୍ଟା ଯାହା ହେଲାନି ନେକ୍ସଟ ଟାଇମ୍ ଦେଖିବା। ଝୁମୁକା ଡ୍ୟାମ୍ ଏଠୁ 5 କିଲୋମିଟର 3-4 କିଲୋମିଟର ଆଗରେ ଅଛି, ଦେଖିବା ସେଇଟା ଆଗେ ଆସିବା। କିନ୍ତୁ ସେମିତି ବି ଆମେ ଆଗକୁ ବି ଆହୁରି ବହୁତ ଭିଡ଼ିଓ ଆମେ ଏକ୍ସପ୍ଲୋର କରିବୁ ୟାର ମୋର ମିଶିକି। ଆମ ଭିତରେ ଗୋଟେ ଗୋଟେ ବର୍ଷିଆ ବଣ୍ଡ ସାଇନ୍ ହେଇଯାଇଛି ନା କ'ଣ, ବାସ୍ ବଣ୍ଡ ସାଇନ୍ ହେଇଛି। ତ ଦେଖା ହେବ ଆଉ ଆଗାମୀ ଟ୍ରାଭେଲ ଭିଡ଼ିଓରେ ଆପଣ ମାନେ ଆମ ଦୁଇ ଜଣଙ୍କୁ ଦେଖିବେ ଆଉ କ'ଣ। ତ ବର୍ତ୍ତମାନ ଭୋକ କଲାଣି, ପାଣି ତ ପିଆ ହେଇଗଲା, ଭୋକ କଲାଣି, ଯେ ବାଟରେ କ'ଣ ଟିକେ ଖାଇକି ଯିବା ଆଉ ସେଇଠି ଭିଡ଼ିଓଟାକୁ ଏଣ୍ଡ କରିବା। ଆପଣ ବାଇକ୍ ଚଲାଇଲା ବେଳେ ହେଲମେଟ୍ ପିନ୍ଧନ୍ତୁ, ସୁରକ୍ଷିତ ରହନ୍ତୁ। ବାସ୍ ବାସ୍। ବର୍ତ୍ତମାନ ଡେରାସ ବୁଲିକି ବର୍ତ୍ତମାନ ଜଟଣୀରେ ପହଞ୍ଚିଛୁ। ତ ମଉସାଙ୍କର ଫେମସ୍ ବରା ଟିକେ ଖାଇଦେବା ଆଜି, ମଉସାଙ୍କର ଛଣା ବି ଚାଲିଛି, ଭୋକ ପ୍ରବଳ, ଯାହା ଖାଲି ଦୁଇପରେ ଖିଆହେଇଥିଲା, ଅରୁଆ ଡାଲମା ଖିଆହେଇଥିଲା। ଏବେ ବରା ଗୋଟେ ପ୍ଲେଟ୍ ଥିଲା, ବରା ଆଳୁଚପ ଗୋଟେ ପ୍ଲେଟ୍। ରୋଡ଼ ସାଇଡ଼୍ରେ ଷ୍ଟ୍ରିଟ୍ ଫୁଡ଼୍ ଖାଇବାର ମଜା ହିଁ କିଛି ଅଲଗା ନା କ'ଣ। ତ ଡେରାସରୁ ଆମେ ବରା ଖାଇବା ପାଇଁ ଭୋକରେ ଭୋକରେ ଆମେ ଜଟଣୀ ଆସିଲେ ନା କ'ଣ, ଏଇ ମୋ ସାଙ୍ଗରେ ବରା ଖାଇବା ପାଇଁ। ଠିକ୍ ଅଛି ଭାଇମାନେ, ବର୍ତ୍ତମାନ ତ ଅନ୍ଧାର ହେଇଗଲାଣି, ଡେରାସରୁ ଆସି ଜଟଣୀରେ ପହଞ୍ଚିଯାଇଛୁ, ରାତି ତ ହେଇଗଲାଣି। ଭିଡ଼ିଓଟାକୁ ବର୍ତ୍ତମାନ ମୁଁ ଭାଇ ଏଇଠି ଏଣ୍ଡ କରୁଛି, ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କହିବେ, ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଏପର୍ଯ୍ୟନ୍ତ ଜୟ ଜଗନ୍ନାଥ। ବର୍ତ୍ତମାନ ଏନର୍ଜି ପୁରା ଡାଉନ୍, କାହିଁକି ଉପରକୁ ଚଢ଼ା ଓହ୍ଲା ଅବାଟରେ ଯାଇକି ଏୟାରପୋର୍ଟକୁ ଯିବା। ଠିକ୍ ଅଛି, ଗୋଟେ ଭଲ ଟାଇମ୍ଟେ ସ୍ପେଣ୍ଡ ହେଲା।